ମୁଁ ଯାଏ। ମୁଁ ଯାଏ ଆଇ ଗୋ। ମୁଁ ଯାଏ ଆଇ ଗୋ। ମୁଁ ଯାଉଛି ଆଇ ଏମ୍ ଗୋଇଂ। ମୁଁ ଯାଉଛି ଆଇ ଏମ୍ ଗୋଇଂ। ତୁମେ ଦିଅ ୟୁ ଗିଭ୍। ତୁମେ ଦିଅ ୟୁ ଗିଭ୍। ମୋତେ ବିଶ୍ୱାସ କର ଟ୍ରଷ୍ଟ ମି। ମୋତେ ବିଶ୍ୱାସ କର ଟ୍ରଷ୍ଟ ମି। ମୋତେ ଭାତ ଦିଅ ଗିଭ୍ ମି ରାଇସ୍। ମୋତେ ଭାତ ଦିଅ ଗିଭ୍ ମି ରାଇସ୍। ମୋତେ ଟିକେ ଲୁଣ ଦିଅ ଗିଭ୍ ମି ସମ୍ ସଲ୍ଟ। ମୋତେ ଟିକେ ଲୁଣ ଦିଅ ଗିଭ୍ ମି ସମ୍ ସଲ୍ଟ। ମୁଁ ଆଜି ଯିବି ଆଇ ୱିଲ୍ ଗୋ ଟୁଡେ। ମୁଁ ଆଜି ଯିବି ଆଇ ୱିଲ୍ ଗୋ ଟୁଡେ। ତୁମେ ଆସ ୟୁ କମ୍। ତୁମେ ଆସ ୟୁ କମ୍। ମୁଁ କାଲି ଯାଇଥିଲି ଆଇ ୱେଣ୍ଟ ୟେଷ୍ଟରଡେ। ମୁଁ କାଲି ଯାଇଥିଲି ଆଇ ୱେଣ୍ଟ ୟେଷ୍ଟରଡେ। ମୁଁ ବସିଛି ଆଇ ଏମ୍ ସିଟିଂ। ମୁଁ ବସିଛି ଆଇ ଏମ୍ ସିଟିଂ। ମୁଁ ଚାଲୁଛି ଆଇ ଏମ୍ ୱାକିଂ। ମୁଁ ଚାଲୁଛି ଆଇ ଏମ୍ ୱାକିଂ। ମୁଁ ସ୍କୁଲକୁ ଯାଏ ଆଇ ଗୋ ଟୁ ସ୍କୁଲ। ମୁଁ ସ୍କୁଲକୁ ଯାଏ ଆଇ ଗୋ ଟୁ ସ୍କୁଲ। ତୁମେ ନିଅ ୟୁ ଟେକ୍। ତୁମେ ନିଅ ୟୁ ଟେକ୍।
ମୁଁ ଏଠି ଅଛି। I am here. ମୁଁ ଏଠି ଅଛି। I am here. ମୋର ପେନ୍ ଅଛି। I have pen. ମୋର ପେନ୍ ଅଛି। I have pen. Okay. Thank you.